ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ବ୍ଲଗଟି ହେଉଛି ଆମ ଗାଁ ନଗର କୀର୍ତ୍ତନର ପାର୍ଟ 3। ଆପଣମାନେ ଯଦି ପାର୍ଟ 1 ପାର୍ଟ 2 ଦେଖିନାହାନ୍ତି, ଯାଇକି ପାର୍ଟ 1 ପାର୍ଟ 2 ଦେଖନ୍ତୁ, କାରଣ ପାର୍ଟ 1 ପାର୍ଟ 2 ନ ଦେଖିଲେ ଆପଣମାନେ ପାର୍ଟ 3 ମାନେ ଆପଣଙ୍କୁ ଭଲ ଲାଗିବନି, ବୁଝିପାରିଲେ। ସେଥିପାଇଁ ଆପଣମାନଙ୍କୁ ପାର୍ଟ 1 ପାର୍ଟ 2 ଦେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆଉ ଡେରି ନକରି ଆମର ପାର୍ଟ 3 ଆମ ଗାଁ ନଗର କୀର୍ତ୍ତନ ଷ୍ଟାର୍ଟ କରିବା। ପକଉଛନ୍ତି, ଘର ଘର ଭ୍ରମଣ କରୁଛନ୍ତି ଠାକୁର ନଗର କୀର୍ତ୍ତନ। ଆଜି ଦେଖନ୍ତୁ, ବୋଧେ ଠାକୁର ଆଙ୍କ ଦେହରେ ଆସୁଛନ୍ତି। ଦେଖନ୍ତୁ ମୋ ପାଖ ଛାଡ଼ୁନାହାନ୍ତି, ପଳେଇଲେ। ସାଙ୍ଗମାନେ, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ମୁଁ ଆପଣଙ୍କୁ ଦେଖେଇଥିଲି, ଏଠି ଯଜ୍ଞ ଆମର ହନୁମାନ ଯଜ୍ଞ ହେଉଥିଲା। ଇଏ ହେଉଛି ଆମର ହନୁମାନ ମନ୍ଦିର। ନଗର ଚାରିକର ବୁଲିବେ, ଚୈତନ୍ୟ ମହାପ୍ରଭୁ ଏଠି ବୁଲିବେ ଚାରିକର, ନଗର କୀର୍ତ୍ତନ ହେବ, ଏଠିର ମାହୋଲ ଆମେ ନିଶ୍ଚିତ ଭାବରେ ଦେଖିବାକୁ ପାଇବା। ପଇଡ଼ା ସାହି, ପଇଡ଼ା ସାହିରେ ଠାକୁର ପହଞ୍ଚିଗଲେ। ଏଠି ବି ମଧ୍ୟ ନଗର କୀର୍ତ୍ତନରେ ଫାଟି ପଡ଼ିବ ଆମର ଏଇ ପଇଡ଼ା ସାହି। ବଢିଆ ମଜା କରୁଛି, କୁକୁରଟା ସହିତ ଲାଗୁଛନ୍ତି। କୁକୁରଟା ଭାରି ଅସୁବିଧା, ସେ ବନ୍ଧା ହେଇଛି ନହେଲେ ଏତେବେଳକୁ। ଆମର ଜଣେ ହାତ ମଜା ଲାଗୁଛି, ପୁରା ଠାକୁରଙ୍କ ଭିତରେ ନଦୀ ନଈ ପୁରା ପୁରା ଦେଖ ପୁରା ନାଚୁଛନ୍ତି। ଏଠି ପଣା ପିଆ ଚାଲିଛି ଆମ ପିଲାମାନଙ୍କର, କୀର୍ତ୍ତନ ଆଣିବା ପାଇଁ ପଣା ସବୁ ହେଇଛି। ଦେଖନ୍ତୁ ମଣ୍ଡପ ପୁରା ଫାଙ୍କା ଅଛି, ମଣ୍ଡପ ଭିତରେ କେହି ନାହାନ୍ତି। ନଗର କୀର୍ତ୍ତନ ଆମ ଦାସ ସାହିରୁ ଏବେ ଆସୁଛନ୍ତି।